ଭିତରର ପରିସ୍ଥିତି ବହୁତ କ୍ରିଟିକାଲ ଅଛି, କାହିଁକି ନା ଭିତରେ ସବୁ କାଚ ଅଛି, ପଥର ଅଛି, ଆଉ ବାହାର ଉପରେ ସ୍ଲାବ ଅଛି, ଯଦ୍ୱାରା କି ଆମେ କ୍ରଲିଂ କରିବା ପାଇଁ କରିକି ଆସିବାକୁ ପଡ଼ୁଛି, ଯଦ୍ୱାରା କି ଆମକୁ ବହୁତ ଅପରେସନ୍ କରିବାର ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି, କାହିଁକି ନା ବହୁତ ଜାଗାରେ ନାଳ ବି ବ୍ଲକେଜ୍ ଅଛି, ତାକୁ ସଫା କରି ଧୀରେ ଧୀରେ ଆସିବା ପାଇଁ ପଡ଼ୁଛି। ବର୍ତ୍ତମାନ ଷ୍ଟିଲ୍ ଆମର ଫାଷ୍ଟ ପର୍ଯ୍ୟାୟ ଅପରେସନ୍ ସକ୍ସେସଫୁଲ୍ ହେଇଛି, ନେକ୍ସଟ ପର୍ଯ୍ୟାୟ ଅଛି କି ଯେ ଯେଉଁ ମେନ୍ ମେଜର୍ ପଏଣ୍ଟ ଉପରେ ଅପରେସନ୍ ହେବାର ସେଇଟା ଆମେ କରିସାରିଲା ପରେ ଆମେ କହିପାରିବୁ ଯେ କାଜୁଆଲିଟି କେଉଁଠି ଅଛି। ଆମର ହାୟର ଅଥରିଟିଙ୍କର ନିର୍ଦ୍ଦେଶକ୍ରମେ ଆମେ ଯେତେ ସମୟ ଲାଗିବ ଆମେ ସେତେ ସମୟ କରିପାରିବୁ। ଫାଷ୍ଟ ଲାଇନ୍ ସେକେଣ୍ଡ ଲାଇନ୍ ଡ୍ରେନ୍ ଆମେ ଦେଖିସାରିଲୁ, ତାଙ୍କର ମେନ୍ ଯେଉଁଟା ତିନିକୋଣିଆ ଟ୍ରେନ୍ ଡ୍ରେନ୍ର ଯେଉଁ ସଙ୍ଗମ ସ୍ଥଳଟା ସେଇଟା ବି ଆମେ ଦେଖିସାରିଛୁ। ଲାଷ୍ଟ ଡ୍ରେନ୍ ଯେଉଁଟା ଯେଉଁଟା ଅଛି, ଏଇଟା ଟନେଲ୍ଟା ଅଛି, ସେଇଟା ମେଜର୍ ଟନେଲ୍, ସେଇଟା ବହୁତ ସାରା ଅବଷ୍ଟେକଲ୍ ଅଛି, ସେଥିଲାଗି କିଛି ସମୟ ରେଷ୍ଟ ନେଇସାରିଲା ପରେ ଆମେ ଭିତରକୁ ବସିବୁ, କାହିଁକିନା ତାହା ଭିତରେ ବହୁତ ସାରା ଡେଞ୍ଜରସ୍ ସିଚୁଏସନ୍ ଫେସ୍ କରିବାର ଅନୁମାନ କରାଯାଉଛି। Thank you।
ଅଛି ବିକାଶ ମୁଁ ଇଆଡ଼ୁ ଆସୁନୁ ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।